ତିନି ନୂଆ କ୍ୟାବିନେଟ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିକ୍ରମ ଆରୁଖ ଅର୍ଥ, ସୁଦାମାରାଣୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ। ମନ୍ତ୍ରୀ ପଦ ମିଳିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ସମ୍ବଲପୁର ଗୁଣ୍ଡେରପୁରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କେଇସ୍ ଇଣ୍ଟରନ୍ୟାସନାଲ କମ୍ପାନୀର ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍। ପାଞ୍ଚ ଦମକଳ ଗାଡ଼ି ନିୟୋଜିତ ହେବା ପରେ ଆୟତ୍ତ ହେଲା ନିଆଁ, ନଥିଲା ଅଗ୍ନି ନିର୍ବାପକ ବ୍ୟବସ୍ଥା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହାଇ ଡ୍ରାମା, ନବଜାତ ଶିଶୁ ଚୋରି ଅଭିଯୋଗରେ ନାକେଦମ ପୋଲିସ। ମିଛରେ ଗର୍ଭବତୀ ଅଛନ୍ତି କହିଲେ ମହିଳା, ଡେଲିଭରି ପରେ ଛୁଆ ଚୋରିରେ ଆଣିଲେ ଅଭିଯୋଗ, ଅଣ୍ଡରଟେକିଂ ପରେ ଛାଡ଼ିଲା ପୋଲିସ। ସୁବର୍ଣ୍ଣପୁରରେ ନାହିଁ ଗୋଟିଏ ବି ଶୀତଳ ଭଣ୍ଡାର, ପନିପରିବା ପଚି ସଢ଼ି ନଷ୍ଟ ହେଉଛି, ନହେଲେ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ ପାଇଁ ଉଠିଲା ଦାବି। ଏବଂ ପୁରୀ ମା ବାଟମଙ୍ଗଳାଙ୍କ ମହିମା ଅପାର, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀମନ୍ଦିର ସ୍ଥାନ ଦେଖାଇଥିବାରୁ ଏପରି ନାମକରଣ ହୋଇଥିବା କିମ୍ବଦନ୍ତୀ କହେ। ମାଙ୍କ କରୁଣାର ଦୁଃସାଧ୍ୟ ରୋଗ ଭଲ ହୁଏ, ପିଲାଙ୍କ ପାଟି ଫିଟ୍ ନଥିଲେ ବି କଥା କହନ୍ତି।